ଭାରତର ମହିଳା ବିମାନ ଚାଳିକା। ଆସ ପିଲାଏ, ଭାରତର ପ୍ରଥମ ମହିଳା ବିମାନ ଚାଳିକାଙ୍କ ବିଷୟରେ ଜାଣିବା। ସେ ହେଉଛନ୍ତି ସରଳା ଠକରାଲ। ତାଙ୍କୁ ସ୍ନେହରେ ସମସ୍ତେ ମତି ବୋଲି ଡାକୁଥିଲେ। ସେ 1914 ମସିହାରେ ଦିଲ୍ଲୀଠାରେ ଜନ୍ମଗ୍ରହଣ କରିଥିଲେ। ସରଳା ଠକରାଲ ମାତ୍ର 21 ବର୍ଷ ବୟସରେ ପାଇଲଟ ବା ବିମାନ ଚଳାଇବା ପାଇଁ ଅନୁମତି ପତ୍ର ପାଇଥିଲେ। ସେ 1936 ମସିହା ଲାହୋରଠାରେ ଜିପ୍ସମଦ ନାମକ ଏକ 2 ଆସନ ବିଶିଷ୍ଟ ବିମାନ ଏକାକୀ ଉଡ଼ାଇଥିଲେ। ସେ ହେଉଛନ୍ତି ପ୍ରଥମ ମହିଳା ଯିଏକି ଶାଢ଼ୀ ପିନ୍ଧି ବିମାନ ଚଳାଇଥିଲେ। ସେ ବିମାନ ଚାଳନାର ଅନୁମତି ପତ୍ର ପାଇବା ପାଇଁ 1000 ଘଣ୍ଟା ବିମାନ ଉଡ଼ାଇବାର ଅଭ୍ୟାସ କରିଥିଲେ। ଆସ ଜାଣିବା ଆମ ଓଡ଼ିଆ ମହିଳା ବିମାନ ଚାଳିକାଙ୍କୁ। ଶ୍ରୀମତୀ ଜ୍ଞାନ ପଟ୍ଟନାୟକ। ଜ୍ଞାନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୟାନନ୍ଦ ପଟ୍ଟନାୟକଙ୍କ ଧର୍ମପତ୍ନୀ। ସେ 1940 ମସିହାରେ ବାଣିଜ୍ୟିକ ବିମାନ ଉଡ଼ାଇବା ପାଇଁ ଅନୁମତି ପତ୍ର ପାଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସେ ବିଜୟାନନ୍ଦ ପଟ୍ଟନାୟକଙ୍କ ସହ ବିମାନ ଚାଳିକା ଭାବେ କାର୍ଯ୍ୟ କରିଥିଲେ। ଶ୍ରୀମତୀ ଗିରିବାଳା ମହାନ୍ତି। ଶ୍ରୀମତୀ ଗିରିବାଳା ମହାନ୍ତି ହେଉଛନ୍ତି ଓଡ଼ିଶାର ବେସରକାରୀ ମହିଳା ବିମାନ ଚାଳିକା। ସେ 1967 ମସିହାରେ ବିମାନ ଚାଳନା ନିମିତ୍ତ ଅନୁମତି ପତ୍ର ପାଇଥିଲେ। ଆନ୍ତର୍ଜାତିକ ମହିଳା ବିମାନ ଚାଳିକା ସଂଗଠନରେ ଯୋଗ ଦେବା ପାଇଁ ସେ ୱାଶିଂଟନ ଡିସି, ଆମେରିକା ଯାତ୍ରା କରିଥିଲେ।